ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ମୋର ସବୁ ଭାଇମାନଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଆଉ ଶୁଭକାମନା। ସବୁବେଳେ ଆପଣମାନଙ୍କ ଭଉଣୀର ଗୋଟେ ପ୍ରୋଟେକ୍ଟର ହେଇକି ଥାଆନ୍ତୁ। କେହି ନ ବୁଝିଲେ ବି ଆପଣମାନେ ହିଁ ତାଙ୍କୁ ସବୁଠୁ ଅଧିକ ବୁଝନ୍ତୁ। ନିଜ ଭଉଣୀମାନଙ୍କୁ ମୋରାଲି, ମେଣ୍ଟାଲି, ଫିଜିକାଲି ସବୁ ସାଇଡ଼ରୁ ସପୋର୍ଟ କରନ୍ତୁ। ଗୋଟେ ସକ୍ସେସଫୁଲ୍ ଭାଇ ହୁଅନ୍ତୁ, ବାସ୍ ଏତିକି ହିଁ ଦରକାର ସମସ୍ତଙ୍କୁ। ମୋର ଆକ୍ଚୁଆଲି କେହି ଭାଇ ନାହାନ୍ତି। ମାମୁଁ ପୁଅ, ମାଉସୀ ପୁଅ, ପିଇସି ପୁଅ ଏମାନେ ତ ବହୁତ ଅଛନ୍ତି, ହେଲେ ନିଜର ଭାଇ ନାହାନ୍ତି। ଯଦିଓ ମୋତେ ଛୁଆବେଳେ ଭାଇର କମି ଗୋଟେ ଫିଲ୍ ହେଉଥିଲା, ବଡ଼ ହେଲା ପରେ ମୋ ଭାଇମାନେ ମୋତେ ଆଉ ସେଇ କମିଟା ଫିଲ୍ ହେବାକୁ ଦେଲେନି। ତାପରେ ଏବେ ତ ମୋ ପାଇଁ ସବୁଠୁ ବଡ଼ ଭାଇ ମୋର ମୋ ଭଗବାନ ନା। ମହାଦେବକୁ ତ ମୁଁ ବହୁତ ମାନେ, ମୋ ଭାଇ ହିସାବରେ, ବାପା ହିସାବରେ, ସବୁ ନଜରରେ ହିଁ ମୁଁ ତାଙ୍କୁ ଦେଖେ। ବହୁତ ଖୁସି ଲାଗେ। ମୁଁ ବି ତାଙ୍କୁ ଆଜି ରାକ୍ଷୀ ବାନ୍ଧିଲି, ତାଙ୍କୁ ପୂଜା କଲି, ମିଠା ଖୁଆଇଲି। ପ୍ରପର୍ ଯେମିତି ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ, ସେମିତି ହିଁ ପାଳନ କଲି। Rakhi is not about only gifts. Rakhi କେବଳ ଭଲ ପାଇବାର ଗୋଟେ ଡୋର ହିଁ, ଗୋଟେ ସମ୍ପର୍କର ଗୋଟେ ସୂତାଖିଅ ଯେମିତି କୁହନ୍ତି। କିନ୍ତୁ ଆଜିକାଲିର ପିଲାମାନେ ୟାକୁ ଗିଫ୍ଟ ଆକାରରେ ନେଉଛନ୍ତି ଆଉ ଗୋଟେ ଅଲଗା ପ୍ରକାର ୱେରେ ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରାଯାଉଛି, ଯେଉଁଟାକି ଆଦୌ ବି ଭଲ ନୁହେଁ। ବାସ୍ ଗୋଟେ ଭାଇ ଭଉଣୀର ସମ୍ପର୍କ ମଜବୁତ ପାଇଁ ହିଁ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ। ଏହାର ଯଥାର୍ଥ ମିନିଂଟା ସମସ୍ତେ ବୁଝିବା ଦରକାର। ଆଟ୍ the end ମୁଁ ମୋ ରୁମମେଟ୍ ଦିଦିଙ୍କୁ ରାକ୍ଷୀ ବାନ୍ଧିଲି, ସିଏ ବି ମୋତେ ରାକ୍ଷୀ ବାନ୍ଧିଲେ। ଦେନ୍ ଆମେ ମିଠା ଖୁଆଖୁଇ ହେଲୁ ଆଉ ଆଜିର ରାକ୍ଷୀ ପୂର୍ଣ୍ଣିମା ଦିନଟିକୁ ଏଣ୍ଡ କଲୁ। ଭଗବାନ ମୋର ସବୁ ଭାଇମାନଙ୍କୁ ବହୁତ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ସବୁବେଳେ ସେମାନେ ଖୁସିରେ ହିଁ ରୁହନ୍ତୁ। ରହିଲି, ନମସ୍କାର। ଓମ୍ ନମଃ ଶିବାୟ।